ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପରମେଶ୍ୱର ଆଜି ଗୋଟିଏ ସୁନ୍ଦର ସମୟ ଦେଲେ। କେତେ ଦିନ ପରେ ଆଜି ସୁଯୋଗ ପାଇଲି ପରମେଶ୍ୱର ବାକ୍ୟ ପ୍ରଚାର କରିବା ଲାଗି। ପ୍ରାର୍ଥନା କରିକି ମୁଁ ପରମେଶ୍ୱର ବାକ୍ୟ କହିବି। ହାଲେଲୁୟା, ଧନ୍ୟବାଦ ଯୀଶୁ। ପବିତ୍ର ପରମେଶ୍ୱର, ତୁମରି ପବିତ୍ର ବାକ୍ୟ ମୁଁ କହିବାକୁ ଯାଉଛି। ବାପା ପ୍ରଭୁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ପ୍ରଭୁ ଗାଇଡ୍ କର। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ମୋ ମୁଖ ଦ୍ୱାରା କଥା ପ୍ରଭୁ ତୁମର ବାକ୍ୟ ମୁଁ କହିଯାଏ। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ଶୁଣିଛ ଛୋଟ ପ୍ରାର୍ଥନା ପ୍ରଭୁ ପ୍ରିୟ ଯୀଶୁ ମାଗୁଛି ଆମେ। ଆଜି ଗୋଟେ ଟପିକ୍ ଅଛି, ଅଳ୍ପ ସମୟ ପରୀକ୍ଷା ସହିବାର ଅଛି। ପରୀକ୍ଷା ଯେନ୍ ଆସୁଛି ଯେତେକ ବିଶ୍ୱାସୀ ମାନଙ୍କୁ କି ସେବକ ମାନଙ୍କୁ ବହୁତ ପରୀକ୍ଷା ଆସୁଛି। ପରୀକ୍ଷା ଆସିଲେ ଆମେ ଧୈର୍ଯ୍ୟ ଧରିବାର ଅଛି। ଫାଷ୍ଟ ଖ୍ରୀଷ୍ଟଙ୍କୁ ଯେହେତୁ ଆମେ ଜାଣିଅଛୁ, ସମସ୍ତଙ୍କୁ ପରୀକ୍ଷା ଅଛି। ଯେକୌଣସି କାର୍ଯ୍ୟରେ ବି ହେଲେ ପରୀକ୍ଷା। ଯିଏ ପରୀକ୍ଷା ସହ୍ୟ କରିବ ସେ ଆଗକୁ ଉଠି ପାରିବ। ଯିଏ ଯେମିତି ପାଠ ଯଦି ପଢ଼ୁଛି, ତେଣୁ ପ୍ରଥମ ପଢ଼ି ସାରିଲେ ବର୍ଷ ଶେଷରେ ପରୀକ୍ଷା ଅଛି। ତାପରେ ପରୀକ୍ଷା ଯେତେବେଳେ ପାସ୍ କରି ଦ୍ୱିତୀୟ କ୍ଲାସ୍କୁ ଯାଉଛି, ସେଇଭଳିଆ ଗୋଟେ ଆମେ ଯେହେତୁ ଯୀଶୁ ଖ୍ରୀଷ୍ଟକୁ ଜାଣିଅଛୁ, ଆମ ପାଇଁ ବହୁତ ପରୀକ୍ଷା ଅଛି। ମୁଁ ଉତ୍ସାହ ଦେଉଛି ଆଇବକ ଲାଇବ୍ରେରୀ। ଆଇବକୁ ଯେଉଁଭଳିଆ ପରୀକ୍ଷା ଆସିଥିଲା, ଆଇ ଗୋଟେ ସିଦ୍ଧ ମନୁଷ୍ୟ ଥିଲେ। ସେ ପରମେଶ୍ୱରକୁ ଭୟ କଲେ, ତାହାକୁ ପରୀକ୍ଷା ଆସିଥିଲା। ସେ ଆଇବ ଯେତେବେଳେ ଧୈର୍ଯ୍ୟ ଧରିଲେ ତାକୁ ପୁରସ୍କାର ମିଳିଲା। ମୁଁ ଆଇବ ବିଷୟରେ କହିବି ନାହିଁ। ଆଜି ସେ ଟପିକ୍ ଅଛି, କେବଳ ଅଲଗା ବାକ୍ୟରୁ ମୁଁ କହୁଛି। ପ୍ରଥମ ପିତର 1:6 ଦେଖିବା ଆମେ ବାକ୍ୟ। ପ୍ରଥମ ପିତର 1:6। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ ପକ୍ଷରେ ଆବଶ୍ୟକ ହୁଏ। ଏଥିରେ ତୁମମାନେ ଉଲ୍ଲାସ କରୁଅଛ ବୋଇଲେ କ'ଣ? ଆମେ କେଉଁଥିରେ ଉଲ୍ଲାସ? ଯେଉଁ ପରମେଶ୍ୱରକୁ ପାଇଅଛୁ, ଯେଉଁ ଯୀଶୁ ଖ୍ରୀଷ୍ଟକୁ ଆମେ ପାଇଅଛୁ, ସେଇଥିରେ ହିଁ ଆମେମାନେ ଉଲ୍ଲାସ। ତୁମ୍ଭେମାନେ ଏଥିରେ ତୁମେ ଉଲ୍ଲାସ କରୁଅଛ। ଉଲ୍ଲାସର ଅର୍ଥ କ'ଣ ଜାଣିଛ? ଆନନ୍ଦ। ଆନନ୍ଦିତ ହବା, ଆନନ୍ଦ କର। ଯଦ୍ୟପି ବର୍ତ୍ତମାନ ସ୍ୱଳ୍ପ ସମୟ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରୁ ତୁମମାନଙ୍କ ପକ୍ଷରେ ଆବଶ୍ୟକ ଅଛି। ଏ କିଛି ସମୟ, କିଛି ମାସ, କିଛି ଦିନ ଯେବେ ପରୀକ୍ଷା ଆସୁଛି, ଯେତେକ ନୂତନ ବିଶ୍ୱାସୀ ମାନେ ଆସୁଅଛ, ପରୀକ୍ଷା ଆସିଲେ ଧୈର୍ଯ୍ୟ ଧରନ୍ତୁ। ପ୍ରଭୁ ଯୀଶୁକୁ ବି ପରୀକ୍ଷା ଆସିଥିଲା। ମାଥେୟ 4 ଦେଖିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଉପବାସରେ ବସିଲେ, ତାକୁ ଶୈତାନ 40 ଦିନ ପର୍ଯ୍ୟନ୍ତ ପରୀକ୍ଷା ଆଣିଥିଲା। ଆମେ ତ ଗୋଟେ ସାଧାରଣ ମଣିଷ, ଆମକୁ ଯଦି ପରୀକ୍ଷା ଆସୁଛି, ଆମେ ଧୈର୍ଯ୍ୟ ଧରିବାର ଅଛି। ଏଇଟା କ'ଣ? ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ ପକ୍ଷରେ ଆବଶ୍ୟକ ହୁଏ। ନାନା ପରୀକ୍ଷା, ଖାଲି ନିନ୍ଦା ତାଡ଼ନା ବୋଲି କି ନାହିଁ। ରୋଗ ଦୁଃଖ ବି ଆସିବ। ସେ ରୋଗ ଦୁଃଖରେ ବି ଆମେ ଧୈର୍ଯ୍ୟ ଧରିବାର ଅଛି। ସେ ରୋଗ ଦୁଃଖ ଆସିଲା ବୋଲିକି ଆମେ ପ୍ରଭୁ ଯୀଶୁକୁ ପରିତ୍ୟାଗ କରିବା ନାହିଁ, ଗ୍ରହଣ କରି ରଖିବାର ଅଛି। ଆମେ ଯେହେତୁ ସାଧାରଣ ମଣିଷ, ସେ ପ୍ରଭୁ ଯୀଶୁ ଆଉ କେତେ ନାହିଁ ପ୍ରେମ କରିଛନ୍ତି।
ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଜୀବନ ଦେଇଛନ୍ତି। ସେ ପ୍ରଭୁ ଜୀବିତ ପରମେଶ୍ୱର, ଜୀବିତ ରକ୍ତରେ ଆଜି ଆମେ ବଞ୍ଚି ଅଛୁ। ହାଲେଲୁୟା। ଆଉ ଆମେ ପଢିବା ପ୍ରଥମ ପିତର 5:10 କଣ ଲେଖା ହେଇଛି? ନାଇଁ ସରି, ପ୍ରଥମ ପିତର 1:7 ପୁଣି ଦେଖମା। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷଣ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ, ଯେପରି ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ ତାହା ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମ କାରଣ ହେବ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷଣ ସୁବର୍ଣ୍ଣ ଅପେକ୍ଷା, ଗୋଟିଏ ସୁନାକୁ ଯେମିତି ପରୀକ୍ଷା କରାଯାଉଛି, ସୁନା କେତେ ସଜା ଯାଉଛି, ଅଧିକ ବହୁମୂଲ୍ୟ ଯେ ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ। ଏଇଠି କଣ ନା, ଅଧିକ ବହୁମୂଲ୍ୟ ଯେ ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ। ଯେଉଁମାନେ ପରୀକ୍ଷାରେ ସିଦ୍ଧରେ, ପରୀକ୍ଷାରେ ବିଶ୍ୱାସରେ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ବହୁତ ଆଶୀର୍ବାଦ ଅଛି। ତାହା ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବା ସମୟରେ ପ୍ରଶଂସା, ଯାହାକି ଆମେ ଯେତିକି ବେଳକୁ ଦୁଃଖ କଷ୍ଟ ଯେଉଁ ସମସ୍ୟାରେ ଦିନ ଆମର ନିନ୍ଦା ତାଡ଼ନା ଅପମାନ କରୁଛନ୍ତି, ସେ ସମୟରେ ଯୀଶୁ ଖ୍ରୀଷ୍ଟ ବହୁତ ଆନନ୍ଦ, ଯାହା ହଉ ମୋର ସନ୍ତାନ ଯେତେ ଅସୁବିଧା ପଡ଼ିଲେ ବି ମୋ ନାମକୁ ଧରି ଅଛି। ଗୋଟେ ଗୀତ ଅଛି ଜାଣିଥିବ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମ୍ଭ ଠାରେ। ଆମର ଯଦି ଦୃଢ଼ ବିଶ୍ୱାସ ଅଛି, ଯେତେ ପରୀକ୍ଷା ଆସୁ, ଯେତେ ସମସ୍ୟା ଆସୁ, ଆଉ କେହି ହଟେଇ ପାରିବେ ନାହିଁ। ହାଲେଲୁୟା। ପ୍ରଶଂସା, ପ୍ରଭୁ ଯୀଶୁ ଆମ ପ୍ରଶଂସାର ଗୌରବ ଓ ସମ୍ଭ୍ରମ କାରଣ ହେବା। ଗୌରବ ବି ପାଇବା, ସମ୍ଭ୍ରମ କାରଣ ବି ହେବା। ହାଲେଲୁୟା। ଆମେ ତାପରେ ଦେଖିବା ପ୍ରଥମ ପିତର 5:10 କଣ ଲେଖା ଅଛି ଦେଖ। ସମସ୍ତ ଅନୁଗ୍ରହ ଆକାର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବ ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ ଦକ୍ଷିଣ ଦୁଃଖ ଭୋଗ ଉତ୍ତାରେ ତୁମ ସିଦ୍ଧ ସୃଷ୍ଟିର ସବଳ ଓ ସ୍ଥାପିତ କରିବେ। ସମସ୍ତ ଅନୁଗ୍ରହ ଆକାର ଯେଉଁ ଈଶ୍ୱର ଆପଣା ଅନ୍ତର ଗୌରବ ସହଭାଗୀ ହେବା ନିମନ୍ତେ, ଯେଉଁ ଆମ ଅନ୍ତଃକରଣରେ ଖ୍ରୀଷ୍ଟ ଯେନ୍ ସହଭାଗୀ ହେବା ନିମନ୍ତେ, ସେଥିଲାଗି ଆମେମାନେ ଧୈର୍ଯ୍ୟ ଧରିବାର ଅଛି। ଜଣେ ଯେନ୍ ଦେଖିଥିବ ଖେଳ କ୍ରିକେଟ, ଦେନ୍ ଦୌଡ଼ିବାଟା, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ବିଭିନ୍ନ ପ୍ରକାରରେ ପୁରସ୍କାର ଅଛି। ଆମେ ଦେଖୁଛୁ ଡାନିଏଲକୁ ଦେଖିଛୁ, ଡାନିଏଲ ପୁସ୍ତକ ଆମେ ପଢୁ, ତାକୁ ବି ପରୀକ୍ଷା ଆସିଥିଲା। ମୂଷାକୁ ପରୀକ୍ଷା ଆସିଥିଲା, ପ୍ରେରିତ ପାଉଲକୁ ପରୀକ୍ଷା ଆସିଥିଲା, ନୋହକୁ ବି ପରୀକ୍ଷା ଆସିଥିଲା, ଅବ୍ରାହମକୁ ପରୀକ୍ଷା ହେଲା। ଯେତେକ ବାଇବେଲରେ ପ୍ରଭୁଙ୍କ ଦାସମାନେ, ବ୍ୟକ୍ତିମାନେ, ସେମାନଙ୍କୁ ଯଦି ପରୀକ୍ଷା ଆସିଛି, ଆଜି ଆମମାନଙ୍କୁ ବି ପରୀକ୍ଷା ଆସିବା। ଈଶ୍ୱର ଆପଣ ଅନନ୍ତ ଗୌରବ ସହଭାଗୀ ହେବା ନିମନ୍ତେ, ଯଦି ଆମେ ଈଶ୍ୱରଙ୍କ ଗୌରବ ସହଭାଗୀ ହେବା ନିମନ୍ତେ, ଆଜି ଆମକୁ ବି ଆସିବ। ଆରମ୍ଭରୁ ପରୀକ୍ଷା ଆସୁଛି। ଯେତିକିବେଳେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ସେଦିନଠାରୁ ପରୀକ୍ଷା ହିଁ ଆସିଛି। ଏଦନ ଉଦ୍ୟାନରୁ ପରୀକ୍ଷା ଆରମ୍ଭ ହୋଇଅଛି। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନେ ଆହ୍ୱାନ କରିଅଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରି, ସେ ଯୀଶୁ ଖ୍ରୀଷ୍ଟ ଦ୍ୱାରା ଆଜି ଆମ୍ଭେମାନେ ଆହ୍ୱାନ ହୋଇଅଛୁ। ଆମର ଜ୍ଞାନ କି ଆମର ବୁଦ୍ଧି, ଆମର ବଳରେ ନାହିଁ,
ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ଆମେ ଆହ୍ୱାନ ହେଇଅଛୁ। ଯେତିକି ଯୋହନ ପୁସ୍ତକ 15 ଅଧ୍ୟାୟ ରହିଥିବା ଗୋଟିଏ ମିନିଟ୍ ସେ ବାକ୍ୟକୁ ଯିମା। ହାଲେଲୁୟା। 23 15:16 ଲେଖା ଅଛି କଣ ଜାଣିଛ? ତୁମ୍ଭେ ମାନେ ମୋତେ ମନୋନୀତ କରିନା, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆମେ ପ୍ରଭୁ ଯୀଶୁକୁ ଡାକି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମେ ମନୋନୀତ କରିନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି କଣ ମାନେ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ମନୋନୀତ କରିଅଛନ୍ତି। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆମେ ସେଥିପାଇଁ ଦୁଃଖ କରିବା ନାହିଁ। ଆଜି ଯେତେକ ବିଶ୍ୱାସୀ, ଯେତେକ ଖ୍ରୀଷ୍ଟିଆନ, ଯେତେକ ସେବକ ମାନେ ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରିଅଛନ୍ତି। ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ତୁମମାନଙ୍କର ଫଳ ସ୍ଥାୟୀ ଏଥି ତୁମମାନେ ନିଯୁକ୍ତ କରିଅଛ। ଯେମିତି ଫଳ ଉତ୍ପନ୍ନ କରିବା ବୋଲି କ'ଣ? ଆଜି ଅନେକ ଲୋକମାନଙ୍କୁ ଯାଇକି ଆମେ ଯେଉଁମାନେ ବିନଷ୍ଟ ହେଉଛନ୍ତି ସେମାନଙ୍କୁ ଯାଇକି ଖ୍ରୀଷ୍ଟଙ୍କ ବିଷୟରେ ଆମେ କହିବାର ଅଛି। ଓ ତୁମମାନ ଫଳ ସ୍ଥାୟୀ ହୁଏ, ସେଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି। ହାଲେଲୁୟା। ହଁ, ଆମେ ପୁଣି ପୁନର୍ବାର ସେ ପ୍ରଥମ ପିତର 5:10 ଯିବା। ସେ ତୁମ୍ଭମାନ ଦକ୍ଷିଣ ଦୁଃଖ ଭୋଗ ଉତ୍ତାରେ ତୁମ ସିଦ୍ଧ ସୃଷ୍ଟିର ଆମକୁ ଦୁଃଖ ଭୋଗ ହେଉଛି। ପ୍ରଭୁ ଆମକୁ ସିଦ୍ଧ କରିବେ, ସୃଷ୍ଟିର କରିବେ, ବଳବାନ ଓ ସ୍ଥାପିତ କରିବେ, ବଳ ବି ଦେବେ, ଶକ୍ତି ବି ଦେବେ, ସ୍ଥାପନ କରିବେ। ଆମେ ଧୈର୍ଯ୍ୟ ଧରିକି ରହିବାର ଅଛି। ହାଲେଲୁୟା। ଯାକୁବ ଆମେ 1:2 ପଢ଼ିବା। ଯାକୁବ 1:2 1:2 କ'ଣ ଲେଖା ଦେଖିବା ଆମେ। ହେ ମୋହର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷା ପରୀକ୍ଷିତ ହୁଅ। ହେ ଭାଇମାନେ, ତୁମେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ହେ ଭାଇମାନଙ୍କୁ ଖାଲି ବୋଲ ନାହିଁ, ଭଉଣୀମାନଙ୍କୁ ବି, ବାପା ମା ସମସ୍ତଙ୍କୁ ତୁମେ ନାନା ପ୍ରକାର ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦ ବିଷୟ ବୋଲି ମନେ କର। ଯେତିକି ପରୀକ୍ଷା ଆସୁଛି ସେତିକି ଆମେ ଆନନ୍ଦ ବିଷୟ ବୋଲି ଭାବବାର ଅଛି। ଅନେକ ଲୋକ ପଚାରିବେ, ତୁ ଏତେ ନିନ୍ଦା, ଏତେ କଷ୍ଟ, ଏତେ ଦୁଃଖରେ କ'ଣ ପାଇଁ ଯୀଶୁ ଖ୍ରୀଷ୍ଟକୁ ଡାକୁଛୁ? ସେତିକିବେଳକ ଆମେ ଦୁଃଖରେ ଯେଉଁ ପରୀକ୍ଷାରେ ସାମ୍ନା କରୁଥିବା ସେନୁ ହିଁ ଜାଣିପାରିବ ଅନେକ ଲୋକ ଇଏ ଯାଉ କେତେ ଅସୁବିଧା ପଡ଼ିଲେ ବି ଯୀଶୁ ଖ୍ରୀଷ୍ଟକୁ ଛାଡ଼ୁନାହିଁ, ଆନନ୍ଦ କରୁଅଛି। ହାଲେଲୁୟା। ଆମର ସମସ୍ୟା ଦେଖିକି ସେ ଦିନେ ଅନୁତାପ କରିବ, ସେ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରିବ। ହାଲେଲୁୟା। ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ, ଯେଉଁମାନେ ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ, ଯେଉଁ ପରୀକ୍ଷାରେ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ। ଯିଏ ପରୀକ୍ଷାରେ ବିଶ୍ୱାସ କରି ସେଠୁ ଧୈର୍ଯ୍ୟ ସେ ସ୍ଥିରସ୍ଥା ହେଇକି ଉତ୍ପନ୍ନ ହେଉଛି, ସେ ନୂତନ ଭାବରେ ଆହୁରି। ହାଲେଲୁୟା। ଏହା ତ ଜାଣିଅଛ, ଆମେ ଜାଣୁଅଛୁ, ତଥାପି ଆମେ ମଣିଷକୁ ଭରସା କଲେ କିଛି ଲାଭ ନାହିଁ। କେବଳ
ଯୀଶୁ ଖ୍ରୀଷ୍ଟ ହିଁ ବିଶ୍ୱାସ କରିବାର ଅଛି। ହାଲେଲୁୟା। ମାଥିଉ 5:12 ପଢିବା। ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମର ପୁରସ୍କାର ପ୍ରଚୁର, ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବରେ ତାରଣା କରିଥିଲେ। ଆନନ୍ଦ କର ଓ ଉଲ୍ଲାସିତ ହୁଅ। ଆମେମାନେ ଯେତିକି ଯେଉଁ ସମସ୍ୟା ଦେଇକି ଯାତ୍ରା କରୁଛୁ ପରୀକ୍ଷାରେ, ଆମେ ଆନନ୍ଦିତ ଉଲ୍ଲାସ ହେବାର ଅଛି। ଯେତିକି ବେଳକୁ ଦାନିଏଲକୁ ପରୀକ୍ଷା ଆସିଲା, ସେ କ'ଣ କରିଥିଲେ? ଆନନ୍ଦିତ ହଉଥିଲେ, ଉଲ୍ଲାସ କରୁଥିଲେ। ଦାନିଏଲକୁ ନିଆଁରେ ପରୀକ୍ଷା କରାଯାଇଥିଲା, ସିଂହ ଗାତରେ ପରୀକ୍ଷା କରା, ତାକୁ ପୁଣି ଦାନିଏଲ ଆନନ୍ଦ କରୁଥିଲେ। ସିଂହ ମାନେ ଜଗିଥିଲେ, ସିଂହ ଗାତରେ ପକାଇଲା, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ଆଜି ଯେତେକ ଯୀଶୁ ଖ୍ରୀଷ୍ଟକୁ ଜାଣିଛ, ପରୀକ୍ଷା ଆସୁଛି। ଏବେ କିଛି ଦିନ ପରେ ଓଡ଼ିଶାରେ ପରୀକ୍ଷା ଆସିଥିଲା, କୋରାପୁଟ ଜିଲ୍ଲା ବନ୍ଧଗାଁରେ। କେବଳ ବିଶ୍ୱାସୀ ମାନେ ଜଙ୍ଗଲରେ ତଥାପି ଧୈର୍ଯ୍ୟ ଧରିକି ଆନନ୍ଦିତ କରୁଛନ୍ତି। ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ତାଙ୍କ ପାଇଁ ପୁରସ୍କାର ଅଛି। ଆଜି ଅନେକ ବିଶ୍ୱାସୀ ମାନଙ୍କୁ, ଅନେକ ଦାସ ମାନଙ୍କୁ ପରୀକ୍ଷା ଆସୁଛି। ଆମେ ବି ଧୈର୍ଯ୍ୟ ଧରିଲେ ଆମମାନଙ୍କର ଏଇ ପୁରସ୍କାର ଅଛି। ଆପଣ ମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟ ବିଭିନ୍ନ ଦାସ ମାନଙ୍କରୁ ବିଭିନ୍ନ ତାରଣା ଶୁଣୁଛ, ଦେଖୁଛ, ହେଲେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଯେଉଁମାନଙ୍କୁ ତାରଣା ଅଛି ସେମାନଙ୍କ ଲାଗି ସ୍ୱର୍ଗରେ ପୁରସ୍କାର ଅଛି। ଆଉ ଗୋଟେ ବାକ୍ୟ ଦେଖିବା, ଆମେ ମାଥିଉ 5:10 ଅଛି। ଗାଇছে ଦେଖିବା। ହାଲେଲୁୟା। ବହୁତ ବାକ୍ୟ ଆସୁଛି। ମାଥିଉ 5:10, ଧାର୍ମିକତା ନିମନ୍ତେ ତାରଣା ପାଉଥିବା ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେଉଁମାନେ ଧାର୍ମିକରେ ଜୀବନ ଯାପନ ପାଇଁ ତାରଣା ପାଉଥିବା ଲୋକ, ନିନ୍ଦା, ତାରଣା, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ଆମେମାନେ ଧନ୍ୟ ହବା, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେଉଁମାନେ ନିନ୍ଦା ପାଉଛନ୍ତି, ଯେଉଁମାନେ ତାରଣା ପାଉଛନ୍ତି, ସେମାନଙ୍କ ଲାଗି ସ୍ୱର୍ଗ ରାଜ୍ୟ। ଆଉ ଯିଏ ଖୁସିରେ ମୁଁ ରହିଛେ, ମୋତେ ନିନ୍ଦା ନାହିଁ, ତାରଣା ନାହିଁ, ଗୋଟେ ତା ପାଇଁ ସ୍ୱର୍ଗ ନାହିଁ। କେବଳ ଆସିବ, ଆସୁଛି, ମୋ ଲାଇଫରେ ବି ଅଛି। ଏବେ ବି ମୁଁ ପ୍ରଭୁଙ୍କ ସେବା କ୍ଷେତ୍ର କରୁଛି, ଏବେ ବି ମୋ ପଛରେ ବି ବହୁତ ନିନ୍ଦା, କେବଳ ମୁଁ ଆନନ୍ଦିତ କରୁଛି। ମୋ ଯୀଶୁ ଥିଲେ କୌଣସି ଅସୁବିଧା ନାହିଁ। ହାଲେଲୁୟା। ସେହିପରି ଆମେ ମାଥିଉ 5:12 ଯିବା। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବାଦୀ ତାରଣା କରିବେ। ସେହିଭଳି ଆମର ପୂର୍ବବର୍ତ୍ତୀ ଭାବବାଦୀ ମାନଙ୍କୁ ତାରଣା କରିଥିଲେ। ସେ ପୂର୍ବ ଭାବବାଦୀ ମାନେ ଗୋଟେ ପ୍ରଭୁଙ୍କ ଦାସ ମାନଙ୍କୁ, ଯୀଶୁ ଖ୍ରୀଷ୍ଟକୁ ତାରଣା କଲେ। ଯେହେତୁ ସେମାନଙ୍କୁ ତାରଣା କରିଥିଲେ, ଆଜି ଆମମାନଙ୍କୁ ବି ସେ ତାରଣା ଆସିବ। ଆସିବ ନାହିଁ, ଆସୁଅଛି, ଭବିଷ୍ୟତରେ ବି ଆସିବ। ଆମେ କେବଳ ଆନନ୍ଦ କରିବାର ଅଛି, ଆନନ୍ଦ ଉଲ୍ଲାସ କରିକି ପ୍ରଭୁଙ୍କ ସହିତ ବଢ଼ିବାର ଅଛି। ହାଲେଲୁୟା। ଆଉ ଗୋଟିଏ ବାକ୍ୟ କହିକି ସମାପ୍ତ କରିବା। ଯାକୁବ 1:12, ଯାକୁବ 1:12, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବା ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ବୋଇଲେ ଏବେ ଖ୍ରୀଷ୍ଟଙ୍କ ସହିତ ସେ ପରୀକ୍ଷା ସହ୍ୟ କରିକି ରହିବାର ଅଛି। ସେ ଧନ୍ୟ, ଯାହାକୁ ପରୀକ୍ଷା ଆସେ ସେ ହିଁ ଧନ୍ୟ।
କାରଣ ପ୍ରଭୁ ଆପଣ ଲୋକ ଯେଉଁ ଜୀବନ ମୁକୁଟ ଦେବା ପାଇଁ ପ୍ରତିଜ୍ଞା, ଜୀବନର ମୁକୁଟ। ଆଜି ଜଗତରେ ବିଭିନ୍ନ ପ୍ରକାର ମୁକୁଟ ଅଛି। କ୍ଷୟନୀୟ ମୁକୁଟ, ଜୀବନ ମୁକୁଟ ପାଇବା ଲାଗି ଆଜି କ୍ଷୟନୀୟକୁ ମୁକୁଟ ପାଇଲେ କେତେ ପରିଶ୍ରମ କରୁଛନ୍ତି। ଆମେ କ'ଣ ଜୀବନର ମୁକୁଟ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ଜୀବନର ମୁକୁଟ ଆଜି ଆମେ ଦେବାରେ ଯାଉଛନ୍ତି। ପରମେଶ୍ୱର ଜୀବନର ନିନ୍ଦା ତାନ ଅଛି। ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପାବ। ପରୀକ୍ଷା ଯେତେବେଳେ ପାସ୍ କରବ, ପରୀକ୍ଷା ଯେତେବେଳେ ଜିତିଯିବ, ସେତିକିବେଳେ ଯେ ଜୀବନର ମୁକୁଟ ପାଇପାରିବା। ଜଣେ ଯଦି କ୍ରିକେଟ ଖେଳୁଛନ୍ତି ଭାଇମାନେ, ଗୋଟିଏ ଦଳ ଜିତିଲେ ଯାଇକି ସେମାନେ ଗୋଟେ ପୁରସ୍କାର ପାଉଛନ୍ତି। ସେଇଭଳି ଆମେ ଯଦି ମସିହ ପାଖରେ ଅଛୁ, ମସିହ ପାଖରେ ଯୀଶୁଖ୍ରୀଷ୍ଟ ପାଖରେ ଅଛୁ, ଆମେ ଯେତିକି ପରୀକ୍ଷାରେ ପାସ୍ ହେବା, ସେତିକି ଆମେ ଜୀବନ ମୁକୁଟ ପୁରସ୍କାର ପାଇବା। ଶେଷ ପର୍ଯ୍ୟନ୍ତ ରହିଲେ ଯାଇକି ପାଇବା। ଏହି ଛୋଟିଆ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିକି ସମାପ୍ତ କରିବା। ହାଲେଲୁୟା। ଧନ୍ୟବାଦ ଯୀଶୁ। ପବିତ୍ର ଆତ୍ମା ପ୍ରଭୁ ଯେନ୍ ପରୀକ୍ଷା ଆସିବ ପ୍ରଭୁ, ପରୀକ୍ଷା ଧୈର୍ଯ୍ୟ ଧର ସାହାଯ୍ୟ ବାପା। ପରୀକ୍ଷା ଯିଏ ପାସ୍ ସେ ଜୀବନର ମୁକୁଟ ପାଇବ ବୋଲି ଧନ୍ୟବାଦ। ବାକ୍ୟ ଜୀବନ ପବିତ୍ର ଆତ୍ମା ସେ ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ଶୁଣି ଛୋଟ ପ୍ରାର୍ଥନା ରୂପେ ଯୀଶୁ ଆମେନ୍।